पुराण पठनं यत्र
तत्र सन्निहितो हरिः सर्वश्रुता वैष्णवेरे करि नमस्कार सबे पादधूलि देह मस्तके अमार बोलिए श्री गुरु प्रेमानन्द निताय गौर निताय गौर हरि बोल निताय गौर हरि नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत् मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम् श्रीमद् भगवत गीता जहा समग्र चराचरे सृष्टिर प्रारंभ कालरु शेष पर्यंत प्रलय पर्यंत इत्यवसरे एक अलौकिक अद्भुत दर्शन शास्त्र सिद्धांत शास्त्र जहा सनातन धर्मर प्रस्थान त्रय अंतर्गत एको कहा जाए श्रुति प्रस्थान प्रस्थान त्रयी उपनिषद समूह वेदांत दर्शन और श्रीमद् भगवत गीता सनातन धर्मर ए तीन शास्त्र मध्यरु कौन से शास्त्र को स्पर्श कले गोटी को ए तीनोटि मनुष्य चिरकाल निमन्ते इमर्त्य दुखमय भूमि परम आनंदमय वैकुंठ गोलक प्रभृति को प्रस्थान करे बोली ए तीनोटि शास्त्र नाम प्रस्थान त्रय विद्वान गण ए तीन शास्त्र नामकरण करते श्रुति प्रस्थान स्मृति प्रस्थान और न्याय प्रस्थान दशोपनिषद श्रुति प्रस्थान ब्रह्मसूत्र वेदांत दर्शन न्याय प्रस्थान एवं श्रीमद् भगवत गीता होती स्मृति प्रस्थान ए महत शास्त्र संबंध में गीतांग संबंध में कह जाए वेदेषु पौरुषं सुकृतं पुराणेषु च वैष्णवं भारती भगवत गीता त्रयो त्रिलोक दुर्लभं ए क्षुद्र शास्त्र क्षुद्र कलेवर मात्र 700 श्लोक तन्मध्यरु अनेक श्लोक पढ़े जाऊँ 700 अर्जुन विषाद योग
ଅର୍ଜୁନଙ୍କର ପ୍ରଶ୍ନ, ଧୃତରାଷ୍ଟ୍ରଙ୍କର ପ୍ରଶ୍ନ, ସଞ୍ଜୟଙ୍କ ପ୍ରତ୍ୟୁତ୍ତର ଇତ୍ୟାଦି ବାକି ଆଉ ପ୍ରାୟ 620 ଖଣ୍ଡେ ମନ୍ତ୍ର ହେଉଛନ୍ତି ଶ୍ରୀମଦ ଭଗବତ ଗୀତା। ଏଇ କ୍ଷୁଦ୍ର ଶାସ୍ତ୍ର ସନାତନ ଧର୍ମର ସକଳ ସାର ସିଦ୍ଧାନ୍ତକୁ ସଂଗ୍ରହ ଧରିଛନ୍ତି, ଯାହାଙ୍କର ପ୍ରତ୍ୟେକ ମନ୍ତ୍ର କେବଳ ନୁହେଁ, ଶ୍ଳୋକ କେବଳ ନୁହେଁ, ପ୍ରତ୍ୟେକ ଶବ୍ଦ ବିନ୍ଦୁ ବିସର୍ଗ ପର୍ଯ୍ୟନ୍ତ ମହାମୂଲ୍ୟବାନ। ଶ୍ରୀମଦ ଭଗବତ ଗୀତା ଗୋଟିଏ ଶ୍ଳୋକରେ କହନ୍ତି, ଅର୍ଥାତ୍ ସାକ୍ଷାତ ଭଗବାନ କହୁଛନ୍ତି, ଅର୍ଜୁନ ବହୁନି ମେ ବ୍ୟତୀତାନି ଜନ୍ମାନି ତବଚ ଅର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବିଦ୍ଧ ପରନ୍ତପ। ହେ ପରନ୍ତପ ଅର୍ଜୁନ, ଶତ୍ରୁ ବିନାଶକାରୀ ଅର୍ଜୁନ, ତୁମର ମଧ୍ୟ ବହୁତ ଜନ୍ମ ବିତିଗଲାଣି, ମୋର ମଧ୍ୟ ବହୁତ ଜନ୍ମ ବିତିଗଲାଣି, ମୋର ପୂର୍ବ ଜନ୍ମ ଗୁଡିକ ମୁଁ ମନେ ରଖିଛି, ମୋର ସବୁ ମନେ ଅଛି, ତୁମେ ସବୁ ବିସ୍ମୃତ ହେଇଯାଇଛ, ତୁମେ ବି ବହୁତ ଜନ୍ମ ବିତେଇଛ, କିନ୍ତୁ ଗୋଟିଏ ହେଲେ ପୂର୍ବ ଜନ୍ମର କଥା ତୁମର ମନେ ନାହିଁ, କାହିଁକି ନା ତୁମେ ଜୀବ। ମୁଁ ସର୍ବଜ୍ଞ ସର୍ବବିତ୍ ରୂପେ ବେଦରେ ପ୍ରମାଣିତ ହେଇଥିବାରୁ ମୋର ସବୁ କିଛି ମନେ ଅଛି। ମହାପ୍ରଭୁ ଆପଣ କେବେ ଜନ୍ମ ହୋଇଥିଲେ, ଆପଣଙ୍କର ତ ସବୁ ମନେ ଅଛି, ପୂର୍ବରୁ କେବେ ଆପଣ ଜନ୍ମ ହୋଇଥିଲେ କହନ୍ତୁ ତ ମୋର ବିଶ୍ୱାସ ହେବା ପାଇଁ। ଏଭଳିଆ ପ୍ରଶ୍ନ ଯଦି ଉଠେ ଅର୍ଜୁନଙ୍କ ମୁଖରେ, ତେବେ ଭଗବାନ ତାର ପ୍ରତ୍ୟୁତ୍ତର ଦଉଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦା ତ୍ୱାନମ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନ, ଯେତେବେଳେ ଧର୍ମରେ ଗ୍ଲାନି ଲାଗିଯାଏ, ଧର୍ମ ଆଚରଣ କରୁ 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 ଧର୍ମ ଭାବନାରେ କିଛିଟା ଅଧର୍ମ ଧର୍ମ ସାଥିରେ ମିଶିଯାଏ, ଏ ଜଗତରେ ଏଥିରୁ ପ୍ରମାଣିତ ହଉଛି ସବୁ ବସ୍ତୁ କାଳକ୍ରମେ ଧୀରେ ଧୀରେ ଭେଜା ଲାଗିଯାଏ, ଏଟା ସ୍ୱାଭାବିକ, ଏହାକୁ ଆମେ ରୋକିପାରିବାନି। ଧର୍ମରେ ମଧ୍ୟ ଗ୍ଲାନି ଲାଗୁଛି, ଭେଜାଲ ହଉଛି, ଅଧର୍ମ ମିଶିକିରି ଧର୍ମ ଭଳିଆ ଲାଗୁଛି, ଏଭଳିଆ ଅନେକ ବାର ହେଇଛି। ସେ ସମୟରେ ଧର୍ମର ସୁରକ୍ଷା ନିମନ୍ତେ ମୋତେ ଆସିବାକୁ ହୁଏ, ଯେତେବେଳେ ମୁଁ ଆସେ ମୋର କର୍ତ୍ତବ୍ୟ ଥାଏ। ତୁମର କର୍ତ୍ତବ୍ୟ ହେଲା, ଜୀବର କର୍ତ୍ତବ୍ୟ ହେଲା ଜନ୍ମ, କାହିଁକି ସେ ନିଏ ନା ତାର ପୂର୍ବ କର୍ମ ଫଳ ଭୋଗ କରି ଶେଷ କରି ଶୁଦ୍ଧ ନିର୍ମଳ ହେବା ପାଇଁ, କଣ ହଏ ସେ ଅଲଗା କଥା, କିନ୍ତୁ ଉଦ୍ଦେଶ୍ୟ ହଉଛି ଏହା, ଉଦ୍ଦେଶ୍ୟ ହଉଛି ଏହା। ଛୁରୀଟିଏ ତିଆରି କରା ହେଇଥିଲା, ଗଛ ଡାଳ ଦାନ୍ତ କାଠି ଇତ୍ୟାଦି ଫଳ ଇତ୍ୟାଦି କାଟିବା ପାଇଁ, ମଣିଷର ବେକ କାଟିବା ପାଇଁ ଛୁରୀ ତିଆରି ହେଇନଥିଲା, କିନ୍ତୁ ଯେପରି ଛୁରୀରେ ମଣିଷର ବେକ କଟା ହେଇଯାଏ ସେଭଳିଆ ମନୁଷ୍ୟକୁ ଜନ୍ମ ଦିଆ ହେଇଛି ତାର କର୍ମଫଳ ଛଡ଼ାଇବା ପାଇଁକି, ତା ସାଥିରେ ସେ ଆଉ ନୂଆ କର୍ମ କରି କର୍ମଫଳ ବୋଳି ହେଇଯାଏ, କର୍ମ ବୋଳି ହେଇଯାଏ ସେ ଅଲଗା କଥା, କିନ୍ତୁ ତାର ଉଦ୍ଦେଶ୍ୟ ଜନ୍ମ ଦବାର ଉଦ୍ଦେଶ୍ୟ ନୁହେଁ ଯେ ସେ କର୍ମ କରି କର୍ମ ପଙ୍କ ବୋଳି ହଉ, ମଳିନ ହେଇଯାଉ, କଳମସ ହେଇଯାଉ, ୟା ପାଇଁ ନୁହେଁ, ହେଇଯାଏ କିନ୍ତୁ ମଣିଷ ଦୈବା ଦୈ ଭଳିଆ ମାୟାର ତାଡ଼ନାରେ, ଇନ୍ଦ୍ରିୟର ତାଡ଼ନାରେ। ତାର ଉଦ୍ଦେଶ୍ୟ ଯେପରି ମୋର ତଦ୍ରୂପ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେବାର ଉଦ୍ଦେଶ୍ୟ ହେଲା ଅର୍ଜୁନ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଯେଉଁମାନେ ଧର୍ମର ସହାୟତା କରନ୍ତି, ଆଚରଣ କରନ୍ତି, ସ୍ୱୀକାର କରନ୍ତି, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଏବଂ ଯେଉଁମାନେ ଧର୍ମର ବିରୋଧ କରନ୍ତି, ପ୍ରତିଆଚରଣ କରନ୍ତି କିମ୍ବା ଅଧର୍ମ ଆଚରଣ କରନ୍ତି ସେମାନଙ୍କୁ ନିଶେଷ କରିଦବା, ବିନାଶାୟ ବୋଲି ସିଦ୍ଧା ଭଗବାନ କହୁଛନ୍ତି, ମୁଁ ସେମାନଙ୍କୁ ମୂଳପୋଛ କରି ମାରିଦିଏ,
କାହିଁକି ନା ସେମାନଙ୍କୁ ସଜାଡ଼ିବା କଠିନ, ସେମାନେ ଆଉ ସଜାଡ଼ି ହେବେନି, ତାକୁ ମାରିଦେଲେ ତାର ସେ ସଂସ୍କାରକୁ ଲୋପ ହୋଇ ପୁନର୍ଜନ୍ମରେ ବହୁତ କାରଣ ଅଛି, ସେ ପୁଣି ଆଉ ଥରେ ଧର୍ମ ପଥକୁ ଫେରି ଆସେ। ତାକୁ ମାରି ନଦେଲେ ଆଉ ତାକୁ ବଦଳେଇ ହେବନି ଦେହରେ। ଅର୍ଜୁନ, ମୁଁ ତ ତୁମକୁ ବତେଇଛି, ମନୁଷ୍ୟର ମୃତ୍ୟୁ ଅର୍ଥାତ ଦେହର ବିନାଶ, ତାର ଏଇ ଦେହଟାକୁ ନଷ୍ଟ କରି ଦିଆଯିବ, ଯୋଉ ଦେହରେ ସେ ପାପ କର୍ମ ଆଚରଣ କରୁଛି ତାକୁ ଗୋଟେ ନୂଆ ଦେହ ଦେଇ ଦିଆଯିବ, ଯୋଉଥିରେ ସେ ସତକର୍ମ ଆଚରଣ କରିବ, ସେଭଳିଆ ସଙ୍ଗ ଦେଇ ଦିଆଯାଏ। ଏଇ ହଉଛି ବିନାଶ ଶବ୍ଦର ଅର୍ଥ। ଏଥିପାଇଁ ମତେ ବହୁତ ବାର ଆସିବାକୁ ହୁଏ, କିନ୍ତୁ ଗୋଟିଏ ନିୟମ ଅଛି, ମୁଁ ପ୍ରତି ଯୁଗରେ ଆସେ। ସତ୍ୟ ତ୍ରେତା ଦ୍ୱାପର କଳି ଯୁଗ ଚାରୋଟି, ଏ ଚାରି ଯୁଗରେ ମୁଁ ଆସେ, ସବୁ ଯୁଗରେ ଆସେ। ଏ ଧର୍ମ ରକ୍ଷା ପାଇଁକି ମୁଁ ପ୍ରତ୍ୟେକ ଯୁଗରେ ଆସେ। ଭଗବାନ ଏଇ ଯେ ପ୍ରତିଶ୍ରୁତି ଗୀତାରେ ପ୍ରଦାନ କରିଛନ୍ତି, ବର୍ତ୍ତମାନ ଆମର ଗଡ଼ିଯାଉଥିବା କଳି ଯିଏ 5115 ବର୍ଷ ପ୍ରାୟ ବିତିଗଲାଣି, ଏଇ ଯୁଗରେ ମଧ୍ୟ ଭଗବାନ ଅବତୀର୍ଣ୍ଣ ହୋଇଥିଲେ। ଅନେକ ଶାସ୍ତ୍ରୀୟ ପ୍ରମାଣ ତାର ମିଳେ। ଆଜିକି 529 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ମହାପ୍ରଭୁ, କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆର୍ଯ୍ୟାବର୍ତ୍ତର ପୂର୍ବାଞ୍ଚଳରେ ପବିତ୍ର ଗଙ୍ଗା କୂଳରେ ଭଗବାନଙ୍କର ଅବତାର। ସତ୍ୟଯୁଗରେ ଭଗବାନ ଆର୍ଯ୍ୟାବର୍ତ୍ତର ଦକ୍ଷିଣ ଦିଗରେ ଗୋଦାବରୀ କୂଳରେ କାଞ୍ଚିନଗରୀରେ ନୃସିଂହ ରୂପେ ଅବତୀର୍ଣ୍ଣ ହୋଇଥିଲେ। ତ୍ରେତୟା ଯୁଗରେ ଭଗବାନ ଭାରତ ବର୍ଷର ପୂର୍ବ ଦିଗରେ ସରଜୁ କୂଳରେ ଶ୍ରୀରାମ ରୂପେ ଅବତୀର୍ଣ୍ଣ ହୋଇଥିଲେ। ଦକ୍ଷିଣ ଉତ୍ତର ଗଲା। ଆର୍ଯ୍ୟାବର୍ତ୍ତର ପଶ୍ଚିମ ଦିଗରେ ଯମୁନା ନଦୀ କୂଳରେ ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ମୂର୍ତ୍ତି ଧରି ଅବତୀର୍ଣ୍ଣ ହୋଇଥିଲେ। ତିନୋଟି ଦିଗ ଗଲା। କଳିଯୁଗରେ ଭଗବାନ ଆର୍ଯ୍ୟାବର୍ତ୍ତର ଆଉ ଗୋଟିଏ ଦିଗ ବାକି ରହିଯାଇଛି, ଯେ ପୂର୍ବ ଦିଗ, ପୂର୍ବ ଭାରତରେ ପବିତ୍ର ଗଙ୍ଗା କୂଳରେ ଶ୍ରୀ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ପାଞ୍ଚଶହ 39 ବର୍ଷ ପୂର୍ଣ୍ଣ ହେବାକୁ ଆଉ 5 ଦିନ ବାକି ଅଛି। ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଶ୍ରୀ ଚୈତନ୍ୟଙ୍କର ଅବତାର ଗଙ୍ଗା କୂଳରେ, ପିତା ଉତ୍କଳୀୟ ବ୍ରାହ୍ମଣ ଶ୍ରୀ ଜଗନ୍ନାଥ ମିଶ୍ର ନାମରୁ ହିଁ ଜଣାପଡ଼ିଯାଉଛି, ଏବଂ ମାତା ଶଚୀ ଦେବୀ, ପିତୃମାତୃ ରୂପେ ଏମାନଙ୍କୁ ସ୍ୱୀକାର କରି ଭଗବାନଙ୍କର ଅବତାର। ତେବେ ଏଇ ଅବତାରରେ ଏକ ଅଦ୍ଭୁତ ଜିନିଷ ଦେଖିବାକୁ ମିଳେ। ଯାହା ଭଗବାନ କହିଥିଲେ ଯେ ଅର୍ଜୁନ, ବିନାଶାୟ ଚ ଦୁଷ୍କୃତାଂ, ଯେଉଁମାନେ ଦୁଷ୍କୃତ ଅର୍ଥାତ ଦୁଷ୍ଟ କର୍ମ କରନ୍ତି, ଦୋଷଯୁକ୍ତ କର୍ମ କରନ୍ତି, ଅଧର୍ମାଚରଣ କରନ୍ତି, ମୁଁ ସେମାନଙ୍କୁ ବିନାଶ କରିଦିଏ। ତାର କାରଣ ଅଳ୍ପ ଟିକେ ଆମେ ଛୁଇଁଛେ, ଆମର ସମୟ ଅଭାବ, ଆମେ ସେ ଆଲୋଚନା କରିପାରିବୁନି। କିନ୍ତୁ ଏଇ ଗୋଟିଏ ଅବତାରରେ ଏପର୍ଯ୍ୟନ୍ତ ଦେଖାଯାଉଛି ଭଗବାନ ଦୁଷ୍କୃତିମାନଙ୍କୁ, ଦୁଷ୍ଟ ଆଚରଣକାରୀମାନଙ୍କୁ ବିନାଶ କରିନାହାନ୍ତି। ଗୋଟିଏ ଆଚରଣ, ଗୋଟିଏ, ଏଇ ହଉଛି ଚୈତନ୍ୟ ଅବତାରର ଏକ ବିଶେଷ
ବ୍ୟତିକ୍ରମ ଭଗବାନଙ୍କ ଲୀଳା ଭିତରେ। ଏଇ ଅବତାରରେ ଭଗବାନ ଆସିବା ପୂର୍ବରୁ କହିଥିଲେ ଯେ ମୁଁ ଏକ ସନ୍ନ୍ୟାସୀ ବେଶରେ ଯିବି, ତେଣୁ ସନ୍ନ୍ୟାସୀର କର୍ମ ନୁହେଁ ଜୀବ ହତ୍ୟା କରିବା। ନୃସିଂହ ରୂପ ଧରି ବିଦୀର୍ଣ୍ଣ କରିଦବା ବିଭତ୍ସ ଭାବରେ, ରାମ ରୂପରେ ବିଚିତ୍ର ଅସ୍ତ୍ର ପ୍ରୟୋଗ କରି ମହାମହା ଦୁଷ୍ଟ ମାନଙ୍କୁ ବିନାଶ କରିବା, କୃଷ୍ଣ ଅବତାରରେ କିଞ୍ଚିତ ଯୁଦ୍ଧ ଓ କୂଟ କୌଶଳ ଦ୍ୱାରା ବିନାଶ କରିବା ଦୁଷ୍କୃତି ମାନଙ୍କୁ, ସେଟା ଆଚରଣ ସନ୍ନ୍ୟାସୀ ଶରୀରରେ କରିହବନି। ସନ୍ନ୍ୟାସୀର ଧର୍ମ ତାହା ନୁହେଁ। ସନ୍ନ୍ୟାସୀର ଧର୍ମ ହେଲା ସତକଥା ସତ ଉପଦେଶ ଦ୍ୱାରା ଲୋକଟାର ସ୍ୱଭାବକୁ ବଦଳେଇ ନେବା, ଆମକୁ ସେୟା କରିବାକୁ ହବ। ତେଣୁ ଶ୍ରୀମାନ ମହାପ୍ରଭୁ ଭଗବାନ ଅବତୀର୍ଣ୍ଣ ହେବା ପୂର୍ବରୁ ଯେଉଁ ଭାବନା ବା ଶପଥ, ଶପଥ ଭଳିଆ ଆମେ କହିବା, ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ଗୋସ୍ୱାମୀଗଣ ଆମେ ବୁଝିବା ଭାଷାରେ କହନ୍ତି, ତ ଅସ୍ତ୍ର କରେ ନା ଧରିବ, ହତ୍ୟାକାରେ ନା କରିବ, ଚିତ୍ତ ଶୁଦ୍ଧି ହୋଇବେ ସବାଇ, ଦୁଷ୍ଟ ଲୋକଟାକୁ ଭଲ ଲୋକରେ ପରିଣତ କରିଦେବା, ତା ଚିତ୍ତ ଶୁଦ୍ଧ ହେଇଗଲେ। ଆମେ ଚିତ୍ତ ଶୁଦ୍ଧି କଥା ଦୁଇ ତିନି ଦିନ ତଳେ ବିଶେଷ ଭାବରେ ଆଲୋଚନା କରିଛେ। ସତ୍କର୍ମାବଳୀ ଆଚରଣ ଦ୍ୱାରା ଧୀରେ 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 ଚିତ୍ତ ଶୁଦ୍ଧ ହୁଏ। ଭଗବାନ କହିଲେ ଏଇଟା କରିବା ପାଇଁକି ଆମକୁ କଳିକାଳରେ ଯିବାକୁ ହବ। କାହିଁକି ନା କଳିକାଳରେ ଯୁଗ ଧର୍ମ ହଉଛି ନାମ ସଂକୀର୍ତ୍ତନ ବୋଲି ସବୁ ଶାସ୍ତ୍ର ପୂର୍ବରୁ ପ୍ରମାଣିତ କରିଛନ୍ତି, ନାଇଁ କି? କଳିକାଳର ଯୁଗ ଧର୍ମ, ପ୍ରତି ଯୁଗର ଯୁଗ ଧର୍ମ ଅଛି। କଳିକାଳର ଯୁଗ ଧର୍ମ ହେଲା ନାମ ସଂକୀର୍ତ୍ତନ। ଏ ନାମ ସଂକୀର୍ତ୍ତନଟା ଏଭଳିଆ ଗୋଟିଏ ଜିନିଷ ଯେ, ଏଭଳିଆ ଗୋଟିଏ ଜିନିଷ ତତ୍କ୍ଷଣାତ୍ ଚିତ୍ତ ଶୁଦ୍ଧି କରିଦେଇ ପାରିବ। ତେଣୁ ଆମକୁ ଗୋଟେ ସୁଯୋଗ ମିଳୁଛି, ଆମେ କାହିଁକି ହତ୍ୟା କରିବା? ସନ୍ନ୍ୟାସୀ ରୂପ ଧରି କାହିଁକି ହତ୍ୟା କରିବା? ଦୁଷ୍ଟ ଦୁରାଚାର ମାନଙ୍କୁ ହତ୍ୟା କରିବା ନାହିଁ, ସମସ୍ତଙ୍କ ସ୍ୱଭାବ ବଦଳେଇ ଦେବା। କାହା ଦ୍ୱାରା? ନା ଗୋଟେ ଆମକୁ ସୁଯୋଗ ମିଳୁଛି, କଳିକାଳରେ ଆମେ ଆସିଛି, କଳିକାଳର ଯୁଗ ଧର୍ମ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ ଦ୍ୱାରା ଅନାୟାସରେ ଜୀବ ତାର ଚିତ୍ତ ଶୁଦ୍ଧି ହାସଲ କରିପାରେ, ଅନ୍ୟ କୌଣସି କାର୍ଯ୍ୟ କଳିକାଳରେ ହେଇପାରିବ ନାହିଁ। ଆଉ ମହାପ୍ରଭୁ ତମେ କାହିଁ ସନ୍ନ୍ୟାସୀ ହଉଥିଲ? ରାମଙ୍କ ଭଳିଆ କ୍ଷତ୍ରିୟ ହେଲନି, କୃଷ୍ଣଙ୍କ ଭଳିଆ କୌଶଳୀ ହେଲନି, ନୃସିଂହଙ୍କ ଭଳିଆ ଭୟଙ୍କର ହେଲନି, ଆମେ ଦୁଃଖିଥାନ୍ତା? ତମେ କାହିଁ ବାବାଜୀ ଟିକେ କାହିଁ ହଉଥିଲ? ସନ୍ନ୍ୟାସୀ ଟିକେ କାହିଁ ହଉଥିଲ? ମୁଁ ଗୋଟେ ପୂର୍ବରୁ ଶପଥ କରିଦେଇଛି, ମୁଁ ସନ୍ନ୍ୟାସୀ ହେଇକିରି ଯିବି ବୋଲି। ସେଇଟା ବି ପୂର୍ଣ୍ଣ ହେଇଯିବ, ଧର୍ମ ବି ରକ୍ଷା ହେଇଯିବ, ଲୋକଙ୍କର ଚିତ୍ତ ଶୁଦ୍ଧି ବି ହେଇଯିବ, ସବୁଗୁଡାକୁ ମିଶେଇକିରି ଗୋଟିଏ ପ୍ଲାନ କରିବା ନା, ଆଉ ଯୋଉଥିରେ ସମସ୍ତ କାର୍ଯ୍ୟ ସମାଧାନ ହବ। ଆପଣ କୋଉଠି କାହିଁକି ଶପଥ କଲେ ଆପଣ ସନ୍ନ୍ୟାସୀ ହେଇ ଅବତୀର୍ଣ୍ଣ ହେବେ ବୋଲି? ନା ଯେତେବେଳେ ବ୍ରଜାଙ୍ଗନା ମାନଙ୍କ ନିକଟରେ ମୁଁ ଋଣୀ ହେଇଗଲି, ସେତିକିବେଳେ କହିଲି ମୁଁ ତୁମ ଋଣ ପରିଶୋଧ କରିପାରିବି ନାହିଁ ଗୋପୀଗଣ, ତୁମେ କେବଳ ଦେଇ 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 ମତେ ଋଣୀ କରିଦେଲ ଜବରଦସ୍ତି, କିଛି ହେଲେ ନେଲନି, ମୋ ଠାରୁ କିଛି ହେଲେ ନେଲନି, ଗତି ମୁକ୍ତି ସମ୍ପଦ ସୌଭାଗ୍ୟ ପଦବୀ ପ୍ରତିଷ୍ଠା ଭୋଗ ବିଳାସ କିଛି ହେଲେ ନେଲନି। ନପାର ଏ ହମ ନିରବତ୍ୟ ସଂଯୁଜା ସ୍ୱସାଧୁ କୃତ୍ୟମ ବିବୁଧାୟୁଷା ପିବ ଜାମଙ୍ଗ ଭଜନ ଦୁର୍ଜର ଗେହ ଶୃଙ୍ଖଳା ସମ୍ବୃଶ୍ୟ ତଦବତ୍ ପ୍ରତି ଜାତୁ ସାଧୁନା। ହେ ଗୋପୀଗଣ, ତୁମେ ଯେଉଁ ଆଚରଣରେ ମତେ ଋଣୀ କରେଇଛ, ମୁଁ ସେଇ ଆଚରଣରେ ହିଁ ତୁମକୁ ପରିଶୋଧ କରିବି। ତୁମେ ମତେ ପଇସା ଆକାରରେ ଦେଇଥିଲ, ମୁଁ ପଇସା ଆକାରରେ ଦେବି। ତୁମେ ମତେ ଧାନ୍ୟ ଆକାରରେ ଦେଇଥିଲ, ମୁଁ ଧାନ୍ୟ ଆକାରରେ ପରିଶୋଧ କରିବି, ସେଟା ଉଚିତ।
ତୁମେ ମୋତେ ସ୍ୱର୍ଣ୍ଣ ଆକାରରେ ଦେଇଥିଲ, ମୁଁ ତୁମକୁ ସ୍ୱର୍ଣ୍ଣ ଆକାରରେ ତୁମ ଋଣ ପରିଶୋଧ କରିବି, ସେଟା ଉଚିତ ଯଥାର୍ଥ। ତୁମେ ବର୍ତ୍ତମାନ କଣ କରିଛ, ତୁମ ଋଣ ତ ମୁଁ ପରିଶୋଧ କରିପାରିବି ନାହିଁ ସହଜରେ, ତେବେ ଚେଷ୍ଟା କରିବି, କିଛିଟା ହଲ ତ କରିଦେବି। ତୁମେ ମୋତେ କି ହିସାବରେ ଋଣୀ କରିଛ, ବିବୁଧାୟୁଷା ବିବ, ବିବୁଧ କହିଲେ ଦେବତା, ଦେବତା ମାନଙ୍କର ଲମ୍ବା ଆୟୁଷ ଗୋଟେ କଳ୍ପ ପର୍ଯ୍ୟନ୍ତ, ଇନ୍ଦ୍ର ଅଗ୍ନି ବାୟୁ ଜମ ବରୁଣ ମାନେ ମରନ୍ତିନି ଆମ ଭଳିଆ, ପ୍ରତି 60-70-80 ବର୍ଷରେ ମରନ୍ତିନି, ସେମାନେ ପୃଥିବୀ ପ୍ରଳୟ ହେଲେ ବିନାଶ ହୁଅନ୍ତି, ପୃଥିବୀ ସୃଷ୍ଟିରେ ଜନ୍ମ ହୋଇଥାନ୍ତି, ଅତଏବ ସେମାନଙ୍କର ସୁଦୀର୍ଘ ଆୟୁଷ। ତ ଦେବତା ମାନଙ୍କର ଆୟୁଷ ସୁଦୀର୍ଘ ଆୟୁଷ ଅର୍ଥାତ ଗୋଟାଏ କଳ୍ପ ପର୍ଯ୍ୟନ୍ତ ଯଦି ମୁଁ ତୁମ ଋଣ ସୁଝେ ତଥାପି ସରିବନି। ନ ପାର ଏ ହନ, ତୁମ ଋଣରୁ ମୁଁ ପାର ହେଇପାରିବିନି, ଯେମିତି ନିଜେ ଶୁଝିବି, କିଛିଟା ଶୁଝିବି, କେମିତି ଶୁଝିବି, ତୁମେ ଯେମିତି ମତେ ଋଣୀ କରେଇଛ, ତୁମେ ମତେ କେମିତି ଋଣ କରେଇଛ କି, ସ୍ୱସାଧୁ କୃତ୍ୟମ, ଦୁର୍ଜୟ ଗୃହ ଶୃଙ୍ଖଳାକୁ ଭଙ୍ଗ କରି, ଦୁର୍ଜୟ ଗୃହ ଆକର୍ଷଣ, ଗୃହ ଧନ ପୁତ୍ର ପତ୍ନୀ ସନ୍ତାନ ସୁଖ ସମ୍ଭୋଗ, ଗୃହ ଆକର୍ଷଣ ଘର ନିଜ ପରିବାର ନିଜ ଗୃହ, ପଶୁ ପକ୍ଷୀ କୀଟ ପତଙ୍ଗ ସରୀସୃପ କାହାର ନାହିଁ, ଯା କିଏ ଘରୁଟିଏ ନ କରୁଛି, ନିଜ ଘରୁଟିକି ପ୍ରାଣ ଦେଇ କିଏ ଭଲ ନ ପାଉଛି, ସାପ ତା ଗାତୁଟିକି ଯତ୍ନ କରୁଛି, ପିମ୍ପୁଡି ତା ବିଳାଟିକି ଯତ୍ନ କରୁଛି, ପକ୍ଷୀ ତା ବସାଟିକି ଯତ୍ନ କରୁଛି, କୁମ୍ଭୀର ତାର ପୋଖରୀଟିକି ଯତ୍ନ କରୁଛି, ତା ଘର ସେଇଟା ସମସ୍ତେ ଗୃହ ଓ ପ୍ରଲୋଭନରେ ବନ୍ଧା, ସେ ମହାନ ପ୍ରଲୋଭନକୁ ଭଙ୍ଗ କରି ଦୁର୍ଜୟ ଗୃହ ଶୃଙ୍ଖଳା ସେ ଶୃଙ୍ଖଳା ରଜକୁ ଛେଦନ କରି ତୁମମାନେ ମୋତେ ସେବା କରି ଚାଲିଛ। ଯା ମାଂ ଭଜନ ଦୁର୍ଜର ଗେହ ଶୃଙ୍ଖଳା, ମୋର ଭଜନ କରି ଆସିଛ, ଏଇଟା କି ଭଳିଆ କାମ, ସାଧୁର କାର୍ଯ୍ୟ, ସାଧୁମାନେ ଗୃହ ଶୃଙ୍ଖଳକୁ ଭଙ୍ଗ କରି ପତ୍ନୀ ପୁତ୍ର ଗୃହ ଧନ ସମ୍ପଦ ଭୋଗ ବିଳାସ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ହରି ଭଜନ କରନ୍ତି, ଏଇଟା ସାଧୁମାନଙ୍କର କାର୍ଯ୍ୟ, ତୁମମାନେ ସେୟା କରିଛ। ଯିଏ ହରି ଭଜନ କରେ ସେ ସାଧୁ, ତାକୁ ଗୃହ ଶୃଙ୍ଖଳ ତ୍ୟାଗ କରିବାକୁ ହୁଏ, ନହେଲେ କରିପାରିବନି, ଏ ହଉଛି ନିୟମ। ତେଣୁ ମୁଁ ମଧ୍ୟ ଭବିଷ୍ୟତରେ ଗୃହ ଶୃଙ୍ଖଳ ଭଙ୍ଗ କରି ଗୃହ କରିବି, ସେ ଶୃଙ୍ଖଳାକୁ ଭଙ୍ଗ କରିବି, ଭଙ୍ଗ କରି ତୁମ ଋଣ ପରିଶୋଧ କରିବା ପାଇଁ ମୁଁ ସନ୍ନ୍ୟାସୀ ହେବ, ଏ ଶପଥ ମୁଁ ଆଗରୁ କରିଦେଇଛି। ଅତଏବ ଶ୍ରୀମନ୍ ମହାପ୍ରଭୁ ଜନ୍ମ ହେଇ 24 ବର୍ଷ ପୂର୍ବରୁ, ଜନ୍ମ ହେଲାଠୁ ହିଁ ମଝି ମଝିରେ ତାଙ୍କର ଭଗବତ୍ତା ପ୍ରକାଶ ପାଇଛି, ତାଙ୍କର ଭଗବତ୍ତା ପ୍ରକାଶ ପାଇଛି, ବିଶେଷ ବିଶେଷ ବ୍ୟକ୍ତିମାନେ ଜାଣିଛନ୍ତି, ଯେମିତି ରାମକୃଷ୍ଣ ଆଦି ଜନ୍ମ ହେଲାବେଳେ ସର୍ବସାଧାରଣ ଜାଣିପାରନ୍ତିନି, କିନ୍ତୁ ବିଶେଷ ବିଶେଷ ଲୋକ ଜାଣନ୍ତି। ଗର୍ଗମୁନି ବାରମ୍ବାର କହିଛନ୍ତି, ନନ୍ଦ ଏ ଅସାମାନ୍ୟ ତତ୍ତ୍ୱ ଏ ପ୍ରତିଯୁଗରେ ଆସନ୍ତି ନାଇଁ କି, ପ୍ରତିଯୁଗରେ ଆସନ୍ତି, ଏ ବର୍ତ୍ତମାନ ଶ୍ୟାମଳ ବର୍ଣ୍ଣରେ ଆସିଛନ୍ତି ବୋଲି ଗର୍ଗ ନାମକରଣ ବୋଲି କହୁଛନ୍ତି, ଯେତେବେଳେ କୃଷ୍ଣ ବଳରାମଙ୍କର ନାମକରଣ କରୁଛନ୍ତି ନାଇଁ କି, କୃତେ ଶୁକ୍ଳ ଚତୁର୍ବର ଭାଗବତ ନିର୍ଣ୍ଣୟ କରି କହୁଛନ୍ତି ଆମର ସମୟ ହେଇଯିବ, ଦ୍ୱାପରରେ ଶ୍ୟାମଳ ବର୍ଣ୍ଣ ତୃତୀୟରେ ରକ୍ତବର୍ଣ୍ଣ ସବୁ ରକ୍ତବର୍ଣ୍ଣ, ଏବଂ ସେଠି ଗୋଟେ କହିଦେଇଛନ୍ତି ତ ଶୁକ୍ଳ ରକ୍ତ ତଥା ପିତ
कृष्णता इदानिं गतः बुझले गर्ग नाम नामकरण कहते जे नंद सत्य त्रेता द्वापरंच कलिरित्येषु केशव नाना वर्ण विदाकार नामेव विधिनम इज्जते नाना वर्ण चारिटा जुगरे भिन्न भिन्न बहुत कथा भितर अच्छे श्लोक सत्य जुगरे शुक्ल वर्ण तृतीया जुगरे भगवान वर्ण हुए रक्तवर्ण युगावतार रक्तवर्ण एवं द्वापर जुगरे हुए कृष्ण वर्ण इदानी द्वापर चलती तेणु कृष्ण वर्ण होती किंतु पीत शब्द किए से लगे भविष्य को कली काल में पीतवर्ण हे बुझे ना कली काल में पीतवर्ण हे से सब कली ही द्वापर समय कृष्ण अवतीर्ण होगा एणु पीतवर्ण धारण करण कंचा सुना भाया का कंचा सुना भाया का पीतवर्ण सुवर्ण तो पीतवर्ण धारण करी जन्म होती इतिमध्य गृह संसार करी पत्नी स्वीकार करी गृहस्थाश्रम त्याग करी भगवना गृहस्थाश्रम त्याग करी ठीक 24 वर्ष रे गृह संसार त्याग करवा बढ़ बड़का दृष्टांत आम आई पाइबा 23 वर्ष रे विवाह करी 24 वर्ष रे के गृह त्याग करी पारे पत्नी रो मोह त्याग करी किंतु एथिपे करछन्ते सन्यासी होबापे सन्यास ग्रहण कले केशव भारतंग ठारु ओ महाप्रभु 24 वर्ष वयस रे आसी गले 24 वर्ष वयस रे आसी नीलाचल पहुंचले आज दिवस फगु दशमी दिन तार पूर्व दिन चंदनपुर निकट दंडभंगा गोपीनाथ निकट रात्रिवास करते पर आसी नीलाचल पहुंचे फगु दशमी तिथि से तिथि इति तो अल्प दिन रही दाक्षिणात्य तीर्थ भ्रमण में पलि गले 6 वर्ष पलैला बाकी जे रहिलो प्रभु आउ 6 वर्ष वृंदावन इत्यादि सब आड़े बुलकर पलैले शेष 12 वर्षा महाप्रभु तांकर सबुतक वस्तु हजार दे 48 वर्ष मोट लीला कले 24 वर्ष नगद करे 24 वर्ष नीलाचल शेषे जे रहिलो प्रभुर द्वादश बत्सर कृष्णेर विरह विच्छेद बाड़े निरंतर दिने नृत्य कीर्तन ईश्वर दर्शन जगन्नाथ दर्शन रात्रे राय स्वरूप स्नेह रस आस्वादन इत्यादि चैतन्य चरतामृत कहते जो उज्ज्वल रस जोटा अद्भुत वस्तु जोटा केवे हेले भगवान अवतार अनंत विश्ववासी दे ना गति मुक्ति यज्ञ तपस्या सब देखते आचरण करजे आचरण कर देखे आपने ना चारे धर्म शिकार न जाए भगवान को कमी भल पाइब कहब भगवान को कमी प्रेम करने को हम निजे आचरण कर 12 वर्ष भितर देखे से ऋण से आम चीर ऋणी अतएव गोटे साधु रूप से ऋण सुझुच्च गोपांगना मान गोपांगना मान कौन चाहते ना एक मात्र कृष्ण भजन छड़ा कृष्ण प्रीति छड़ा किसी से जानते जोटा केवल गोपांगना मान भितर थिला ना चतुसन ना भृगु अंगिरा ना नारद प्रभृति कहीं पाउ नथिले भगवान शंकर मध्य पाई नहांती सर्वसाधारण को महाप्रभु देदेले केमिति हरिभजन करिवाकु हए ये सर्वसाधारण को जदि मुझे कृष्ण प्रेम प्रदान करे कृष्ण प्रेम प्रदान करे तेबे मु तुम ऋण रु परिशोधन हब किछिटा
ଏହା ଥିଲା ମହାପ୍ରଭୁଙ୍କର ବାକ୍ୟ ଏବଂ ତାହା ସେ ସମ୍ପନ୍ନ କରିଛନ୍ତି। ବିଶେଷ ଆଲୋଚନା କରିବାକୁ ଆମ ହାତରେ ବେଳ ନାହିଁ, ଯିଏ ଯେମିତି ଆମେ ଆସିଛନ୍ତି ବର୍ତ୍ତମାନ ଆମେ ଯିବା। ଯୋଉ ପ୍ରେମ ମହାପ୍ରଭୁ ପ୍ରଦାନ କରିଛନ୍ତି ଟିକେ ମନେ ରଖନ୍ତୁ, ନିତ୍ୟାନନ୍ଦ ପ୍ରଭୁଙ୍କ ଦ୍ଵାରା ସେଟା ଦେଇଛନ୍ତି, ନିଜେ ଦେଇନାହାନ୍ତି। ନିଜେ ତ ଆଚରଣରେ ରହିଲେ, ନିଜେ ଆଚରଣ କରି ସଂଗ୍ରହ କଲେ ନାଇଁ କି ରୋଜଗାର କଲେ, ଜଣକୁ ଦେଲେ ବାଟ, ନିଜେ ଆଚରଣ କରି ଆଦର୍ଶ ରୂପରେ ରହିଲେ ଏବଂ ପ୍ରେମ କି ବସ୍ତୁ ଦେଖେଇଦେଲେ, ନିତ୍ୟାନନ୍ଦ ପ୍ରଭୁଙ୍କୁ କହିଲେ ତାର ଚୈତନ୍ୟ ଚରିତାମୃତ ଗୋଟେ ପଦ କହନ୍ତି, ଗୋପୀ ପ୍ରେମ ବୋଲି ଯାହା କହେ ଭାଗବତେ, ଗୋପୀ ପ୍ରେମ ବୋଲି ଯାହା କହେ ଭାଗବତେ, ଏକଲା ନିତ୍ୟାନନ୍ଦ ହୋଇତେ ପାଇବେ ଜଗତେ। ମହାପ୍ରଭୁଙ୍କର ବାକ୍ୟ କେବଳ ନିତ୍ୟାନନ୍ଦ ପ୍ରଭୁଙ୍କ ଦ୍ଵାରା ଏଇଟା ଜଗତରେ ବର୍ତ୍ତା ହବ। ସେଇ ତିଥି ଆଜି ଫଗୁ ଦଶମୀ ତିଥି, ବିଶେଷ ତିଥି, ତାକୁ ଆମେ ଅନେକ ଦିନ ଧରି ପାଳନ କରି ଆସୁଛେ।